ଆପଣଙ୍କ ଦେହରେ ନିଆଁ ଲାଗି ଯାଉଛି। ଆଉ ଯେତେବେଳେ ନେତା ମନ୍ତ୍ରୀ ମାନେ ଗୋରୁ ଚରା ଭୂଇଁ ଦେଖେଇକି କହୁଛନ୍ତି ଏଇଟା ଫିଲ୍ଡ ଏଇଟା ଷ୍ଟାଡିୟମ, ସେତେବେଳେ ମୋର ତମର ତାଲା ବାଡ଼ି ଦେଉଛନ୍ତି, ସେତେବେଳେ କିଛି କହିପାରୁନାହାନ୍ତି। ନା ସେ ବଡ଼ ଲୋକ ତାଙ୍କେ କେମିତି କହିବେ ଆଜ୍ଞା, ସମସ୍ତେ ବି ଚୁପ୍ ହେଇକି ରହୁନାହାନ୍ତି ବା, ତାଙ୍କେ କହିଲେ ବୋଲି ଆମେ ଜାଣିଲୁ ହେଲା ନା। ଆଉ ଆଜ୍ଞା କଲେଜକୁ ତୁଚାଟରେ ଥୁକୁଲି ପକାଇ ଠକି ଦେଇକି କହୁଛନ୍ତି ଏଇଗୁଡ଼ା ମିନି ଷ୍ଟାଡିୟମ, କିନ୍ତୁ ନାଗି ଯାଇଛି ସେ ଫଳ କ'ଣ ଲାଗିଛି, ବୋଉର ଫିତା କାଟିବାକୁ ନ ଆଇଲେ ନ କ'ଣ ଗଦା ନ କଲେ ଆଉ କ'ଣ ମନ୍ଦିରର ଖାତିର ରହିବ, ସେଇଟା ନାଗିଯିବ ତାପରେ ହବ କି ନାହିଁ ଭାଇ। ସେଇଟା ଦେଖ, ଭଲ ଜିନିଷ ମାତ୍ର ଦେଖିବା ପାଇଁ ଭଲ ନଜରଟେ ଦରକାର, ମୁଁ ତ କାଣି ମୋତେ କିଛି ଦେଖାଯାଏନି, ହୁଏତ ସେ ମିନି ଷ୍ଟାଡିୟମ ଆପଣଙ୍କୁ ଦେଖାଯାଉଥିବ, ମୋତେ ଗୋଚର ଭୂଇଁ ଦେଖାଯାଉଛି, ଦେଖୁନାହାନ୍ତି ଆଜ୍ଞା। ଇଏ ହେଉଛି ବାଲେଶ୍ୱର ସ୍ୱର ଉପେନ୍ଦ୍ରନାଥ କଲେଜର ମିନି ଷ୍ଟାଡିୟମ, ଆଣୁନାହାନ୍ତି ବ୍ୟାଟ ବଲ୍ ଦି ବାଜି ପକେଇଦେବା। ତାଙ୍କେ ହଳ କରିବେ, ବରଂ ଧାନ ଦି ଚାରିଟା ବୁଣିଦେଲେ ବର୍ଷ ସାରା ଖାଇବା। ଆରେ ମିଛରେ ତୁଚ୍ଛାରେ ପଛେ ହଉ, ଯା ତ ଗୋଟେ କାମରେ ନାଗୁ, ମିଛ ସତ କହି ଯୋଉ ଫଳକ ମାରିକି ଚାଲି ଯାଇଛନ୍ତି ସେମାନେ, ତାଙ୍କେ ଭାବୁଛନ୍ତି ଆମେ ସେଇଦିନ କହିଦେଇକି ଆଇଥିଲୁ। ହଁ କେତେ ବର୍ଷ ହେଲାଣି କହୁଛନ୍ତି, ସେଇଟା ବି ଧ୍ୟାନ କରନ୍ତୁ, 2021ରେ ପର୍ଶୁରାମ ସାର୍ଙ୍କର ତତ୍ତ୍ୱାବଧାନରେ ଏଇଠି ଏକା କାମ ଆରମ୍ଭ ହୋଇଗଲା ଆଜ୍ଞା। ତାଙ୍କେ ସେଇଠିକାର MLA ବୁଝିପାରିଲେ, ମାତ୍ର ତାଙ୍କେ କାମ ଆରମ୍ଭ କରିଦେଲେ, ହେଲେ କାମଟା କେଉଁଠି ହେଇଛି ମୁଁ ଦେଖିପାରୁନି, ଆପଣ ଦେଖିପାରୁଛନ୍ତି କି? ଟିକେ ଆପଣଙ୍କର ତୃତୀୟ ନୟନ ଫିଟେଇକି ଦେଖିଲେ, ମୁଁ ଯଦି ଦେଖିପାରୁନି ମୋର ତ ନାହିଁ ସେଇଟା, ଆପଣ ଟିକେ ଫିଟେଇକି ଦେଖୁନାହାନ୍ତି ଯଦି କେଉଁଠି ହେଇଥିବ ଷ୍ଟାଡିୟମଟା ଦେଖାଯିବ ଦେଖାଯିବ। ଆଜ୍ଞା ଏଠି 17,81,805 ପ୍ରଥମ କିସ୍ତି ରହିଛି, ସେଇଟା କେଉଁଠି କିଅଣ ହେଇଛି ମୋତେ ତ ଦେଖାଯାଉନି ଆଜ୍ଞା। ଏଠି ମୋତେ ଲାଗୁଛି ଜୀବନରେ କେବେ ବି 14 ପୁରୁଷ ଗଲେ ବି ଏଠି ମିନି ଷ୍ଟାଡିୟମ ହେଇପାରିବନି, କ'ଣ ପାଇଁ କହିଲେ, ଏଇଠି ଆମର ଯେଉଁ BDO ସାର୍ ନାହାନ୍ତି କି, ପର୍ଶୁରାମ ସାର୍ଙ୍କର ପୁରା ଖାସ ଗୁଲୁ ଗୁଲୁ, ମୋତେ ଲାଗୁଛି ସେମାନେ ଦୁଇ ଜଣ ମିଶିକି ଆଉ ଯଦି କରୁନାହାନ୍ତି ତାହେଲେ କ'ଣ ଗଲା, ଏ ଯେଉଁ 1,00,000 ମୋତେ କାହିଁ ଗୋଟିଏ ମାତ୍ର ସିମେଣ୍ଟର ଇଟାଟା ପଡ଼ିଲା ଭଳିଆ କାହିଁ ଦେଖାଉନ ତ। ଆଜ୍ଞା ଚାନ୍ଦନୀ ଯେତିକି ଜାଣିଛି ବୋଲେ 10,00,000 ଯଦି ଅଧିକା କିଛି ଟଙ୍କାର ଖର୍ଚ୍ଚ ହେଉଛି ତାହେଲେ ସେଠି ଇ ଟେଣ୍ଡର କରାହୁଏ, କିନ୍ତୁ ଏମାନେ ତାଙ୍କ ଅଫିସରେ ଥିବା କାଗଜରେ ଲେଖିକି ନେଇ ନାଇଁ ଯାଇଛନ୍ତି। ବଢ଼ିଆ ପୁରା ଗୁଲୁ ଗୁଲୁ ମିଲି ଭଗତ, ଖାଇକି ଚଳୁ କରିଦେବେ ଭାଇ, ମୋତେ ଲାଗୁଛି କେଉଁଦିନ ଏଇ ଏଇ ଜାଗାଟାକୁ ଖୋଳିକି ମାଟି ନେଇକି ତାଙ୍କ ବାରିଆଡ଼େ ପକେଇଦେବେ, ଚାଷ କରିବେ, ଏଇଟାକୁ ବି ଗାଢ଼ କରିକି ରଖିଦେବେ। ପ୍ରଭୁ ଜଗନ୍ନାଥ ହେଇବା ଭାଇନା କହିଲେଣି, ସମସ୍ତ ଘଟଣାକୁ DRDA ବାଲେଶ୍ୱର ପରିଚାଳନା କରିବା କଥା, କିନ୍ତୁ ଯାହା RTI ତଥ୍ୟ ଅନୁସାରେ ସ୍ଥାନୀୟ ବିଧାୟକଙ୍କର ପ୍ୟାଡ଼୍ରେ ମଧ୍ୟ ଏକ ଲେଖା ହସ୍ତଗତ ହୋଇଛି ଯେ ତାଙ୍କ ଲେଖା ମୁତାବକ ଏ କାମ ମଧ୍ୟ ହୋଇଛି, ତେଣୁ ଆମେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ, ରାଜ୍ୟ କ୍ରୀଡ଼ା ସଚିବ ଆପଣଙ୍କ ଗଣମାଧ୍ୟମ ଜରିଆରେ ତାଙ୍କୁ ଅନୁରୋଧ କରୁଛୁ, ଇଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଭିଜିଲାନ୍ସ ତଦନ୍ତ ହେଉ, ଇଏ ଘୋଟାଲା ହୋଇଛି ବୋଲିକି ସ୍ୱରର ଜନସାଧାରଣ ଅନୁଭବ କରୁଛନ୍ତି, ତେଣୁ ସ୍ୱରର ଜନସାଧାରଣଙ୍କର ଦାବି ହେଉଛି ଯେ ଏହାର ଏକ ଉଚ୍ଚସ୍ତରୀୟ ବା ଭିଜିଲାନ୍ସ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଆଜ୍ଞା କିଏ କରିବେ ତଦନ୍ତ, କିଛି ନା ନେଭର ନୋ କେବେ ନୁହଁ ଆଜ୍ଞା, ଯାହାକୁ ଆପଣ କହୁଛନ୍ତି ତଦନ୍ତ କରିବା ପାଇଁ ସେ ବା ତାଙ୍କ ନୁହଁ, ତାଙ୍କ ପକେଟକୁ ବି ଯାଇଥିବ ବୁଝିଲେ, ଏମାନେ ତୋର ମନ ମତର ହେଇକି କରିଦେଇଥିବେ, ଆଉ କାହାକୁ କହୁଛନ୍ତି ଗୁହାରୀ ଯାହାକୁ କରୁଛନ୍ତି ସେମାନେ ବି ଶୁଣିବେନି, କ'ଣ ସେମାନେ ବି ଏଥର ସାମିଲ ଥିବେ, ଆରେ ଜମ ନ ଜାଣେ କେଉଁଠି ମରଣ ହେଲାଣି।
ଦେଖନ୍ତୁ ଏର ପଡ଼ିଆକୁ ମାତ୍ର ଏଠି କୁଆଡ଼େ 17,81,000 ଟଙ୍କା ଖର୍ଚ୍ଚ ହେଇଛି। ମୁଁ ବୋଲ ବିଶ୍ୱାସ କରେ ଦି ମୁନ୍ଦା ମାଟି ପକେଇଛନ୍ତି କି ନାହିଁ, କି ରାସ୍ତାରେ ସେ ଯେଉଁ ଘାସ ଉପାଡ଼ିଛନ୍ତି ବୋଧେ ସେଇଥିରେ କ'ଣ ଏତେ ଟଙ୍କା ଖର୍ଚ୍ଚ ହେଇଯାଇଛି। ତାଙ୍କ ଗାଁ ଲୋକକୁ କହିଥିଲେ ତାଙ୍କେ ପୁରା ମିଶିକି ଖୁସିରେ ଘାସ ଉପାଡ଼ି ଦେଇଥାନ୍ତେ ତାଙ୍କ ଗାଁରେ ଷ୍ଟାଡିୟମ ହବ ବୋଇଲେ। ଆଙ୍କେ 17,81,000 ଟଙ୍କା ଖାଇଦେଇକି ଏଠି ତୁଚ୍ଛାଡ଼ରେ କହୁଛନ୍ତି କି ଏତିକି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଜୀବନରେ ମୋତେ ଆଜ୍ଞା ନାଗୁନି ଏଠି ଷ୍ଟାଡିୟମଟେ ହେଇପାରିବ। କହିବାକୁ ଚାହୁଁଛି, ମୁଁ ସରକାରଙ୍କୁ କ'ଣ କହିବି, ଏଠି ସରକାରୀ ସାର ଅଛନ୍ତି ତାଙ୍କୁ ଟିକେ ପଚାରିଲେ ତାଙ୍କେ କହିବେ। ଆଜ୍ଞା ସେଇଠି ଯେଉଁ ପଇସା ସବୁ ଖାଇଦେଇଛନ୍ତି ମାଟି ମୁନ୍ଦାଟା ପଡ଼ୁନି, ଘାସ ଖାଲି ଉପୁଡ଼ା ହେଇଯାଇଛି, ଆଉ ସେଇଟା କ'ଣ ମିନି ଷ୍ଟାଡିୟମ, ଆଉ ସେଠି 18,00,000 ପାଖାପାଖି ଖର୍ଚ୍ଚ ହେଇଛି। ଆପଣ ଟିକେ କହିଲେ ଏଇଟା କ'ଣ କଥା? ଟିକେ ଫାଇଲ୍ ଷ୍ଟଡି ନକଲେ ବିଶେଷ କିଛି କହିବା ମୋ ପାଖରେ ସମ୍ଭବ ହେବନି। ମୁଁ ଫାଇଲ୍ ଷ୍ଟଡି କରିସାରିଲେ ବିଶେଷ କିଛି ଜଣେଇବି। ନା ଏଷ୍ଟିମେସନ୍ କ'ଣ ଅଛି ମୁଁ ନ ଦେଖିଲେ କିଛି କହିବା ସମ୍ଭବ ନୁହେଁ। ହଁ କହିପାରିବେନି? ଆରେ ମୁଁ କ'ଣ ଆଜି ଫର୍ଷ୍ଟ ଟାଇମ୍ ଆପଣଙ୍କ ପାଖକୁ ଆସିଥିବି? ଏଇ ଏଲିଗେସନ୍ ନେଇକି ବା ଗାଁର କେତେ ଲୋକ ଆପଣଙ୍କ ପାଖକୁ ଆସିଥିବେ? ଆଜି କ୍ୟାମେରା ସାମ୍ନାରେ କହୁଛନ୍ତି, ଆପଣ ନ ଦେଖିଲେ କହିପାରିବେନି। ଦେଖି ଆଉ ଆସୁନାହାନ୍ତି, ମୋ ସାଙ୍ଗରେ ଆସୁନାହାନ୍ତି, ମୁଁ ଗାଡ଼ି ନେଇକି ଯାଇକି ଆପଣଙ୍କୁ ଦେଖେଇଦେବି ସେଇଟା କ'ଣ ହେଇଛି। ସବୁ ଜାଣିଛନ୍ତି ଆପଣ, ଏଇଠି କ୍ୟାମେରା ସାମ୍ନାରେ ସତ କଥା କହିଦେଲେ ଆପଣଙ୍କର ବ୍ୟାଣ୍ଡ ବାଜିଯିବ, ସେଥିପାଇଁ କହୁଛନ୍ତି ମୁଁ ନ ଦେଖିଲେ କିଛି କହିପାରିବିନି। କହୁନାହାନ୍ତି କେବେ ଯିବେ ଦେଖିବାକୁ, ନା ଯିବେନି ଦେଖିବାକୁ, ସେଇଟା କହିଦେଉନାହାନ୍ତି। ଭଲ ଆମକୁ ପୁରା ଓଲା ଓଲା ଭାବୁଛନ୍ତି ଆଉ। ନା ଆଜ୍ଞା, ଯେବେଠୁ ହକି ୱାର୍ଲଡ କପ୍ ହେଇଛି ନା ସେବେଠୁ ମାତ୍ର ମୁଁ ଛାଟିପିଟି ହେଉଛି। କେତେ କଥା ହେଲା ଆଜ୍ଞା, ଏଇଠି ରାସ୍ତାଘାଟ ଚିକି ଚିକି କରେଇଦେବେ, କୋଟି କୋଟି ଟଙ୍କାର ଗଛ ଲଗେଇଦେବେ, ପାଣି ଦେବେ, ନାଇଁ ଗଛ ଗୁରା ମରିଗଲାଣି ଯାଆନ୍ତୁ ଦେଖି ଆଜ୍ଞା ଭୁବନେଶ୍ୱରରେ, ଆଉ ଦୁନିଆ ବଡ଼ ଷ୍ଟାଡିୟମ ବନେଇଦେବେ, ବାହାରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଷ୍ଟାର ଆଣି ଡ୍ୟାନ୍ସ କରେଇବେ, ସବୁ ଆଜ୍ଞା ଠିକ୍ ଅଛି। ହେଲେ ଆମ ପିଲାମାନଙ୍କର ଅବସ୍ଥାଟା ମୁଁ ଆପଣଙ୍କୁ ଦେଖେଇଥିଲି ଆଜ୍ଞା, ଏବେ ପଡ଼ିଆ ଦେଖାଉଛି, କେବେ ଆମ ପିଲା ଭଲ ଖେଳିବା ପାଇଁ ପ୍ରୋତ୍ସାହିତ ହେବେ, କେବେ ଆମ ପିଲା ଖେଳୁଥିବା ପିଲାଙ୍କୁ ସେତିକି ଭଲ ଖାଇବା, ଭଲ ଟ୍ରେନିଂ, ଭଲ ରହିବା କେବେ ମିଳିବ, ଆଉ ଏମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଭଲ ଜାଗା ଆଉ ଭଲ ଇକ୍ୱିପମେଣ୍ଟ ମିଳିବ, ସେଇ ଦିନକୁ ଖାଲି ମୁଁ ଭାବୁଛି ବୋଲି ଆଜି ଛାଟିପିଟି ହେଉଛି, ଆଉ କିଛି ନାହିଁ ଆଜ୍ଞା। ହଉ କେତେ କଥା କହିବେ ଆଜ୍ଞା, କଥା କହିଲେ ମୁଣ୍ଡ ବିତୁଛି, କଥା କହି କହି ମୁଣ୍ଡ ପିଟି ପିଟି ମୋ ମୁଣ୍ଡ କ'ଣ ହେଇଗଲାଣି। ଏବେ ସବୁ ଆଜ୍ଞା ଆପଣମାନଙ୍କ ହାତରେ, ଦେଖନ୍ତୁ ଆପଣଙ୍କ ପିଲାର ଭବିଷ୍ୟତ ଆଉ ଆପଣଙ୍କ ଭବିଷ୍ୟତ ଏବେ ଆପଣଙ୍କ ହାତରେ, ଆପଣ ଯାହା କରିବା କଥା କରନ୍ତୁ, ମୋର ଆପଣମାନଙ୍କୁ ଦେଖେଇବାର କଥା ମୁଁ ଦେଖେଇଦେଲି, ଡିସିସନ୍ ଆପଣଙ୍କର।